ନମସ୍କାର ମୁଁ ଅଙ୍କିତା ପାତ୍ର ଆଜି ଏମ୍ଡି ଷ୍ଟୁଡିଓ କଟକରେ ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ସଙ୍ଗ ରେକର୍ଡିଙ୍ଗ ହେଲା ଜାନୁ ଷ୍ଟାର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଗୀତକୁ ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ଏବଂ ଲିରିକ୍ସର ସଜେଇଛନ୍ତି ସନ୍ତୋଷ କୁମାର ସାର୍ ଗୀତର ପ୍ରଡ୍ୟୁସର ଅଛନ୍ତି ଜାନୁ ଭାଇ ବହୁତ ସୁନ୍ଦର ହେଇଛି ଗୀତଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ଜମା ବି ଭୁଲିବେନି ଜାନୁ ଷ୍ଟାର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଥ୍ୟାଙ୍କ ୟୁ ସୋ ମଚ୍